କଷ୍ଟ କରି ଗାଡ଼ିଟିଏ କିଣିଥିଲେ ଚଲେଇବେ ବୋଲି, ଛକ ବଜାର ଟିକିଏ ବୁଲିବେ। ହେଲେ ସେ ଗାଡ଼ି ଆଜି ଘରେ ଥୁଆ ହୋଇଛି ସେଇମିତି, ଧୂଳି ଲାଗିଗଲାଣି। ତେଣୁ ତାକୁ ପୋଛି ଦେଉଛନ୍ତି ଶ୍ରଦ୍ଧାରେ। ହେଲେ ଏବେ ତାକୁ ଚକେ ଗଡ଼େଇବାକୁ ବି ଇଏ ଅସମର୍ଥ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ତୟାପୁଟ ପଞ୍ଚାୟତ ଝିମାଝୋଲା ଗାଁର ଭିଭି ପ୍ରାସ୍କା ପେଟ ପୋଷିବେ ବୋଲି ବାହାର ରାଜ୍ୟକୁ ଯାଇଥିଲେ କାମ କରିବାକୁ। ବାଲି ସିମେଣ୍ଟ କାମ କରି ଯାହା ରୋଜଗାର କରୁଥିଲେ, ସେଇଥିରେ ସେ ଚଳୁଥିଲେ। ପରିବାର ଖୁସିରେ ଥିଲା। ହେଲେ ଏବେ ସେ ଖୁସି ଟିକକ ହଜିଯାଇଛି, କାରଣ ଏ ରୋଗ ତାଙ୍କୁ କଲବଲ କରୁଛି। ଯେଉଁ ହାତରେ ସେ ଗଢ଼ି ଦେଉଥିଲେ ଘର, ବିରାଟ ବିରାଟ ଅଟ୍ଟାଳିକା, ସେଇ ହାତ ଆଜି ଅଚଳ ହୋଇଯାଇଛି। ଲୁହ ପୋଛିବାକୁ ବି ଆଖି ପାଖକୁ ହାତ ଯାଇପାରୁନି। ଆଗରେ ଭଲ ଥିଲା, ମସ୍ତ କାମ ଦାମ ବି, ମିସ୍ତ୍ରୀ କାମ ବି ଭଲ ଶିଖିଥିଲା। ବହୁତ ବୁଲୁଥିଲା କାମ ଦାମ କରିକି, ଏମିତି ଇନକମ୍ କରିକି ଘର ଚଳାଉଥିଲେ। ଏବେ ତ ତାର ହାତ ଡ୍ୟାମେଜ୍ ହେଇଗଲା ପରେ କିଛି କାମ କରିପାରୁନାହିଁ। ତାର ଗାଧେଇବାଟା, ଖାଇବାଟା, ପିଇବାଟା, ଆର ଛଡ଼ା କୋଉଟା ବି କାମ କରିପାରୁନାହିଁ। ନାଇଁ, ଆଉ କାମ ଦାମ ତ କିଛି ନାହିଁ। ସେ ସେମିତି ଅଛି ଅଛି ଗୋଟେ ମଲା ମଣିଷ ସମାନ ଅଛନ୍ତି। ଆଉ କିଛି କାମ ଦାମ ଗୋଟେ ହାତରେ କ'ଣ କରିହେବ? ଥରେ ଅପରେସନ ସରିଛି, କିନ୍ତୁ ଭଲ ହୋଇନି ହାତ। ଡାକ୍ତର କହିଛନ୍ତି ପୁଣି ଥରେ ଅପରେସନ ଆବଶ୍ୟକ। କିନ୍ତୁ ଏ ଗରିବ ମଣିଷ କୋଉଠୁ ଟଙ୍କା ଆଣିବ ଏତେ ଅପରେସନ ପାଇଁ? ଯାହା ଯୋଉଠି ଥିଲା, ସବୁତକ ସେ ପ୍ରଥମ ଅପରେସନରେ ସାରି ଦେଇଛନ୍ତି। ପାଖରେ ଆଉ କ'ଣ ଅଛି ଯେ? ବିଶାଖାପାଟଣା ତ ଅପରେସନ୍ ହେଲା ଆଜ୍ଞା। 3 ମାସ ଯାକ ସେଠି ରଖାଇଦେଲେ। ଏବେ ତ ଆଜ୍ଞା ବେଶୀ ହେଇଗଲା ଆଜ୍ଞା। ଏବେ ତ ଆହୁରି କିଛି ନାଇଁ ନା ଆଜ୍ଞା। କାମ ଦାମ ତ ହେଇପାରିବନି ନା, ହାତ ତ ଚଳିବ ନାହିଁ ମୋର। ସେ ମିସ୍ତ୍ରୀ କାମ ଯାଇଥିଲା, ପଇସା ପତ୍ର ଆଣିଥିଲା, ସେଟାରୁ ଚଳୁଥିଲୁ। ଏବେ ଆହୁରି କ'ଣ କରିବି କା? ସରକାର ଟିକେ ଆମର ଦୁଃଖ ବୁଝିଲେ ବଢ଼ିଆ ହେଇଥାନ୍ତା। ବୁଲି ବୁଲି ମିସ୍ତ୍ରୀ କାମ ବି କରୁଥିଲେ। ସେ ଟାଇମ୍ରେ ଭଲ ହେଇକି ପରିବାର ବି ଚଳାଉଥିଲେ। ଏବେ ତ ପାରୁନାହାନ୍ତି କି। ଏବେ 5 ବର୍ଷ ପ୍ଲସ୍ ହେଇଗଲାଣି। ଏପଟ ସେପଟ ମେଡ଼ିକାଲ ବୁଲିକି, ଜମି ବାଡ଼ି ବନ୍ଧା ରଖିକି, ସୁନା ଗହଣା ସବୁ ବନ୍ଧା ବିକି ସାରିଲେଣି। ଏବେ ତ ଏ ସେ ମେଡ଼ିକାଲ ଖର୍ଚ୍ଚ ପାଇଁ। ହଁ, କିଛି କାମ ଦେଉନାହିଁ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ବି ଟଙ୍କାଟି କିଛି ସହାୟତା ପାଇନାହାନ୍ତି। 3 ବର୍ଷ ହେଲାଣି ଏ ରୋଗ ତାଙ୍କୁ ଝୁଣି ଖାଉଛି। ମନ କହୁଛି କାମକୁ ଯାଆନ୍ତେ, ଘର ଟିକେ ଚଳନ୍ତା। ସେଇଥିପାଇଁ ତ ସେ ଘରେ ଥିବା ତାଙ୍କ କାମ ଜିନିଷକୁ ବାହାର କରି ଦେଖୁଛନ୍ତି। ୟାକୁ ଧରି ପ୍ରତିଦିନ ସେ କାମକୁ ବାହାରି ଯାଉଥିଲେ, ଖଟୁଥିଲେ, ରୋଜଗାର କରୁଥିଲେ। କିନ୍ତୁ ଆଜି ସେ ଦିନ ଆଉ କାହିଁ? ବାମ ହାତଟି ଉଠେଇ ହେଉନାହିଁ, କିଛି ବି କରିହେଉନି ଏ ହାତରେ। କେମିତି ସେ କାମ କରିବାକୁ ଯିବେ? ଘର ଅବସ୍ଥା ଦେଖି କାମକୁ ଯିବାକୁ ମନ ହେଲେ ବି ଦେହ ମନା କରୁଛି। ଆଜ୍ଞା, ଏବେ ତ ଆଜ୍ଞା ଗୋଟେ 5 ମାସ ହେଉଛି ଆଜ୍ଞା, ଭତ୍ତା ପଇସା ମିଳୁଛି ଆଜ୍ଞା। ସେଇ ପଇସା ରଖିକି ଆଜ୍ଞା, 1000 1500 ରଖିକି ତାକୁ ବାଉଁଶ ଆଣେଇ କରି କାମ କରୁଛି ବାଡ଼। ସରକାର ତରଫରୁ ତ କ'ଣ ସହଜ ତ କିଛି ମିଳୁନାହିଁ ଆଜ୍ଞା। ସେଇଟା ସରକାର ଟିକେ ଆମକୁ ସାହାଯ୍ୟ ନେଲେ ଭଲ ହେଇଥାନ୍ତା ଆଜ୍ଞା। ମିସ୍ତ୍ରୀ କାମ କରି ପରିବାରର ଆର୍ଥିକ ମେରୁଦଣ୍ଡ ଭାବେ ଉଭା ହେଇଥିଲେ। କିନ୍ତୁ ହଠାତ୍ ମାଡ଼ି ଆସିଲା ସମୁଦ୍ର ପରି ଏକ ଯନ୍ତ୍ରଣା, ଆଉ ଯେଉଁ ଯନ୍ତ୍ରଣା ତାଙ୍କୁ ଦୀର୍ଘ 4ରୁ 5 ବର୍ଷ ଧରି ଏବେ ଛଟପଟ କରୁଛି। କିଏ କରିବ ସହଯୋଗ? କିଏ ଦେବ ତାଙ୍କୁ ଆର୍ଥିକ ସହାୟତା ଏବଂ କେବେ ହେବ ତାଙ୍କର ଚିକିତ୍ସା? ଏ ଗୋଟେ ସପ୍ତାହ ଭିତରେ ଆମେ ତାଙ୍କୁ ବ୍ୟବସ୍ଥା କରିବୁ। ଆମେ ନିଜ ଏମ୍ପ୍ଲୟିଙ୍କୁ କହିକି, ଆମର ବିଏସ୍ଏସ୍ଙ୍କୁ କହିକି ତାଙ୍କୁ ଯାଇକି କଲେକ୍ଟ କରିକି ଆଣିବେ, ଫର୍ମ ଆଣିବେ। ତାଙ୍କର ଯେଉଁ ଦସ୍ତଖତ ଦରକାର ଥିବ, ସେଇଟା ବି ସେ ଧରିକି ଆସିବେ। ତାଙ୍କୁ ଆସିବାର କିଛି ଦରକାର ନାହିଁ। ଆମ ଏମ୍ପ୍ଲୟି ଯାଇକି ତାଙ୍କ ଘରଠୁ କରିକି ଆଣିବେ ଆଉ ତାପରେ ସେ ଆହୁରି ପ୍ରୋସେସ୍ କରିବେ ଏବଂ ସେ ସାର୍ଟିଫିକେଟ୍ ହେଇଗଲା ପରେ ନିଶ୍ଚିତ ଭାବରେ ହେଇଯିବ। କାହିଁକିନା ସାର୍ଟିଫିକେଟ୍ ହେଲା ପରେ ଆମେ ତାଙ୍କର ଗୋଟେ ଇଲିଜିବିଲିଟି ହେଇଯିବ। ତ ନିଶ୍ଚିତ ଭାବରେ ତାଙ୍କୁ ଡିଆର୍ଆଇ ଲୋନ୍ ବି ଦିଆଯିବ। ଆଉ ଏଥିପାଇଁ ତାଙ୍କର ଯଦି କିଛି ମେଡ଼ିକାଲ କାଗଜ ଥିବ, ସେଇଟା ବି ସବମିଟ୍ କଲା ପରେ ଡିଷ୍ଟ୍ରିକ୍ଟ ବି କନସିଡ଼ର କରିବେ କଲେକ୍ଟର ସାର୍। ସେ ରିଲିଫ୍ ଯେଉଁଠି ସିଏମ୍ଆର୍ଏଫ୍ ଯେଉଁଟା ଅଛି, ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ଅଛି, ସେ ରିଲିଫ୍ ଫଣ୍ଡରୁ ବି ତାଙ୍କୁ କିଛି ଫଣ୍ଡ ଆଲୋକେଟ୍ କରିପାରିବେ। ଆପଣମାନେ ଯଦି ଭିଭି ପ୍ରାସ୍କାଙ୍କ ଚିକିତ୍ସା ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଭିବି ପ୍ରାସ୍କା, ଗ୍ରାମ ଟିମାଝୋଲା, ପଞ୍ଚାୟତ ତୟାପୁଟ, ବ୍ଲକ ଲକ୍ଷ୍ମୀପୁର, ଜିଲ୍ଲା କୋରାପୁଟ। Mobile number 6372992672। ପୁଣି ଥରେ କହି ରଖୁଛୁ, ତାଙ୍କ ମୋବାଇଲ ନମ୍ବର 6372992672।